କୋଠିରେ ବାଳ ଝିଅ ମିଳି ଦେଉଛନ୍ତି ହୁଳା ହୋଳି ତାହା ଶୁଣିଲା ପୋଇ କୋଠିରେ ମହିଲେ ସେ ଯାଇ ବୋଇଲେ ନାରୀମାନେ ଶୁଣ ଏ ଓଷା କଲେ କେଉଁ ଗୁଣ ଶୁଣ ବୋଲନ୍ତି ବାଳ ଝିଏ ଏ ଓଷା ପାଞ୍ଚ ପାଳି ହୁଏ ଯାହା ମାଗିବ ତାହା ପାଇ ଏଥିରେ ଦେବତା ମଙ୍ଗଳ ରଖନ୍ତି ମତେ ଶୁଣି ତ ପୋଇ ମନରେ ଆନନ୍ଦ ହୁଏ ବୋଇଲା ଏ ଓଷା କରିବି ହଜିଲା ଛେଳିକି ପାଇବି ତ ପୋଇକି ବସେଇଲେ ଅନେକ ଫୁଲ ଫଳ ଦେଲେ ବସିଲେ ସାଧବର ବାଣୀ ମନରେ ମଙ୍ଗଳ ସମରି ତତେ ମୁଁ ସେବା କରୁଅଛି ଛେଳିଙ୍କୁ ପାଇବି ମୁଁ ଯେବେ ମୋର ବାଞ୍ଚ ସିଧେ ତେବେ ମତେ ଗଲେ ଘରେ ବାଟ ଭେଟିଲେ ଘର ମଣି ନିଶ୍ଚିନ୍ତ ହୋଇଲେ ମନରେ ବାଞ୍ଚ ନଦୀ ସେ ଦୁଆର ଏମନ୍ତ କେତେ ଦିନ ଗଲା ଖୁଦୁରୁକୁଣୀ ଓଷା ହେଲା ଭାଲଇ ତ ପୋଇ ବାଇ ପାଇଛି ହଜିଯାର ଛେଳି ଏମତେ ପାଞ୍ଚ ପାଳି ଗଲେ ସଖୀ ସଙ୍ଗତେ ମିଳିଲେ ଖୁଦ କୁଣ୍ଡ ପିଠା କରି ପୁର କରି ସଖୀଙ୍କ ମାଗିଲେ ବହନ ଫଳ ଫୁଲର ପିଠା ମାନ ଓଷା କାଠିରେ ଯାଇବ ବରସର ହେଇଗଲେ ବୋଲି ଆପଣଙ୍କ ରାଜ୍ୟକୁ ନଇଲେ
না